नमस्कार अर्गसर स्वतंत्र आलोचना को स्वागत करछि मुजिनमई आपण माने जानिछंती जे वर्तमान अनलॉक 3 प्रोसेस चलीछि पूरा सारा देश रे जेतबे अनलॉक 3 रो प्रोसेस चलीछि तार किछि गाइडलाइन रहिछि ए संपर्क रे मध्ये जदि देखिबा सुप्रीम कोर्ट ऑलरेडी कहि सारिछंती जे जे कोनोसी राज्य रे होउ बा से मानकर जदि धर्मानुष्ठान खोलिबार कोनोसी चाहूछंती ताहाले ता उपरे निष्पत्ति नेबे राज्य सरकार किंतु राज्य सरकार जदि हम ओडिसा कथा कहिबा वर्तमान राज्य सरकार हाई कोर्ट रो जदि देखिबा दि दुनी तळ मध्ये सुनाणी होइछि जे राज्य सरकार चाहिले धर्मानुष्ठान गुडी को खोली पारिबो एवं जो जगह रे कंटेनमेंट जोन भावे घोषणा करा जाइछि सेठी धर्मानुष्ठान बा मंदिर बंद रहिबो बाकी अंचल रे खोली परिबे एवं जहां रहिछि कोरोना बा कोविड 19 रो गाइडलाइन ताकू नेकि मध्ये मंदिर खोला जाई परिबो किंतु वर्तमान जेतेबेले मार्च 22 तारिख रो आपण देखिबे जे अनलॉक चलीथि बा शटडाउन चलीथिला लॉकडाउन चलीथिला सबो उपरे मध्ये जणा जो कोठी ना कोठी मंदिर गुडीक धर्मानुष्ठान गुडीक आश्रम सबो किछि बंद रहिछि जेहेतु प्रत्येक मनुष्य भक्त एवं भगवान दुई जण परिपूरक समस्तंकर भावाबेक जोडित भगवान को पाखरे कोठी ना कोठी समस्त को मनरे मध्य किछि ना किछि समस्ते कष्ट पाउचंती मनरे से मानकर दुग्धा रहिछि जे काहे कि आमे भगवान पाखु जाय परुनु काहे कि मंदिर जाय परुनु राज्य सारा देखिबे सबुठी मंदिर बंद रहिछि पूजा अर्चना बंद रहिछि कोटे पटे भक्त माने कष्ट पाउथे बळे अन्य माने जो मंदिर रो सेवायत माने अछंती से माने मध्य कष्ट पाउचंती कारण तांकर जहां जीवन जीविका थिला कोठी ना कोठी से मध्य हरेबा को बसलेनी तबे संपर्क रे आलोचना करबा हमर रहिछंती प्रतिनिधि माने भिन्न भिन्न स्थान रो एवं कोन रहिछि सेटेकर मंदिर रो परिवेश से संपर्क रे आलोचना करबा प्रथमे जीवा प्रदीप्तक पाखको भुवनेश्वर रे रहिछन्ति प्रदीप्त प्रदीप्त भुवनेश्वर रो को मंदिर रे अछन्ति एवं मंदिर रो परिवेश कि भले देखुछन्ति तबे वर्तमान बोधुए जोगाजोग किछि जटिल समस्या समस्या उपजिछि जोगाजोग रे किंतु आमे परवर्ती समय रे प्रदीप्तक पाखो फेरिबा एवं अन्य प्रतिनिधि मानक सहित जोडियाबा किंतु वास्तविक भाबरे वर्तमान जो कथा कहतिली जे मंदिर को भक्त जाई न परिबारु मनरे बहुत कष्ट एवं आमर जहा आज आलोचना रो विषय रहिछि दियो दर्शन पई मध्य आखिरे लुह कैना जदि देखिबा समस्त भगवान को भावावेग सहित जडित जदि साधारणत हिंदू धर्म कथा कहिबा समस्त भगवान को पाखो को सकाळ उठिले आमे मंदिर जाउ भगवान को मुंडिया मारु बा दर्शन करू समस्ते जानती भगवान सबुठी अछंते किंतु कोठी ना कोठी मंदिर गले मानस पर नाही आपण देखु छंते आमे जो झाडेश्वर मंदिर परिसर अछंती भक्त मान आसु छंती मंदिर बाहर मुंडिया मारु छंती एवं ता परवर्ती समय जाछंती एने के हमर तांकर प्रतिक्रिया नबा देखि से माने कोन चाहु छंती एवं कोन मध्ये कहु छंती सर कोन कहबे आमे देखु छु बर्तन आपण मंदिर आसीतले मंदिर भीतर को जाई पारु नाती बाहर आपण मुंडिया माइले एवं दर्शन कर गेले कोन कहबे एने के जो मंदिर खुला जाई पारु नाही कहि देखंतु सरकारंकर ए जो कोविड पई जो नियम करिछंती सेटा स्वागत योग्य किंतु किछि दिन पूर्वरु सरकार मद दुकान बा जिम सेंटर भलिया जो संस्था को खोली देइछंती किंतु मंदिर भलि गोटे पवित्र संस्था को से जो बंद करिछंती तेणु या उपरे से टिके माने आलोकपात करिया दरकार जेहेतु भक्त माने आसुछंती भगवान को दर्शन करि पारुनांती ताबुल नुहे जे भगवान एवं भक्तक मध्यरे संपर्क दूर होइछि सेटा भी किछि नुहे किंतु यदि भक्त माने आसी बाहर दर्शन करि पारुनांती भगवान को से चली जाउछंती तांको मन भितरे बहुत दुख रहउछि आ से भगवान को दर्शन करि पारुनांती आ किंतु लो जो गवर्नमेंट जो मद दुकान जिम सेंटर ए सब संस्था को किंतु आपण से बेसी प्रोत्साहन माने दउछंती प्रसाद दउछंती किंतु मोर गोटे निवेदन जे सरकार को से यदि सामाजिक दूरता रखिकी यदि से मंदिर को खोलते एवं जण जण करिकी यदि सब भक्त को छाड़ते ताले बहुत भल होता एवं भक्त भगवान और भक्त मध्य बड़ सुसंपर्क रही पारे निश्चित भाव भक्त जदि सामाजिक दूरता बजाय रखी से छाड़ते तो निश्चित भाव से संपर्क आगे निविड़ हो पारा कौन कहे देखी आप मंदिर को आसिले आप दर्शन कले बाहर मुंडिया मार मंदिर भितर को जा पार ना कौन कहे ये दुख लगुच मंदिर भितर प्रवेश कर पारने सरकार मंदिर खोल भल होता कमी मद सेन्टर खुल सारे जिम सेन्टर खुल सारे मंदिर खुलना ये बहुत दुखर कथा आमे ग्राम लोक आम देखुचे लोक गोटे पवित्र जन्माष्टमी का जेहेतु लोक आसिले बाहर मुंडिया मारिकी गले से आम निजे देखुचु निजी आम बहुत दुख अनुभव करदी किसी समय पर मंदिर टाक खोला रखते लोक टे प्रभु दर्शन पाते कि सांत्वना मिलता जाओ आम चाहूँ जिते शीघ्र टे खुल भल होता यहाँ टे सरकार टे पदक्षेप ना दरकार
ନିଶ୍ଚିତ ଭାବେ ଚିନ୍ମୟ ଦେଖୁଥିଲେ ଯେଉଁଭଳି ଭାବେ ଭକ୍ତମାନଙ୍କର ଯେଉଁ ଭାବାବେଗର କଥା ସେମାନେ କହୁଥିଲେ, ଯେହେତୁ ମନ୍ଦିରକୁ ଆସୁଛନ୍ତି ଭଗବାନଙ୍କ ଦୁଆରକୁ ଆସୁଛନ୍ତି କିନ୍ତୁ ଘର ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ମାନେ ଅସନ୍ତୋଷ ମଧ୍ୟ ଦେଖାଦେଉଛି ଏବଂ ମନ ଦୁଃଖ ମଧ୍ୟ ରହିଛି, ଯାହାକି ଭଗବାନ ଓ ଭକ୍ତ ଠାକୁରଙ୍କର ସବୁ ନୀତିକାନ୍ତି ହେଉଛି କିନ୍ତୁ ଦର୍ଶନ କରିବାକୁ ଭକ୍ତମାନେ ଯାଇପାରୁନାହାନ୍ତି, କେଉଁଠି ନା କେଉଁଠି ସେମାନଙ୍କ ମନରେ ଯେଉଁ କଷ୍ଟ ଅଛି ତାହା ମଧ୍ୟ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ତଥ୍ୟ ପାଇଁ ଏବଂ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ଯିବା ଭୁବନେଶ୍ୱରକୁ, ପ୍ରଦୀପ୍ତ ଅଛନ୍ତି ଆମ ସହିତ ଲିଙ୍ଗରାଜ ମନ୍ଦିର ପରିସରରେ ସେ ରହିଛନ୍ତି। ତେବେ କ'ଣ ରହିଛି ବର୍ତ୍ତମାନର ସେଠାରେ ସ୍ଥିତି ପ୍ରଦୀପ, ଜାଣିବାକୁ ଚାହିଁବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସବୁ କଥା ଯେତେବେଳେ ଦେଖିବା, ସବୁ ଜାଗା ସପିଂ ମଲ୍ କଥା କୁହନ୍ତୁ, ମତଦାନ ସେଣ୍ଟର କଥା କୁହନ୍ତୁ ଏବଂ ଜିମ୍ ସେଣ୍ଟର କଥା କୁହନ୍ତୁ, ସବୁ ଖୋଲା ସରିଛି କିନ୍ତୁ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯାଉନି, କିଭଳି ପରିବେଶ ଦେଖୁଛନ୍ତି ମନ୍ଦିର ପରିସରରେ? ନିଶ୍ଚିତ ଭାବରେ ଚିନ୍ମୟୀ ଆପଣ ଯେଉଁ କଥା କହିଲେ ଯେ ଆମ ରାଜ୍ୟରେ ପ୍ରାୟ ଅଧିକାଂଶ ଯେଉଁ ଥାଏ, ଯେଉଁଠିକି ଲୋକ ଏକାଠି ହୋଇଥାନ୍ତି ବା ଯେଉଁଠି ଭିଡ଼ ଜମିଥାଏ ସେ ଜାଗାଗୁଡ଼ିକ ଖୋଲିଗଲାଣି। ଅର୍ଥାତ୍ ଆପଣ କହିଲେ ଜିମ୍ କଥା କହିଲେ ବା ମଲ୍ କଥା କହିଲେ, ସେମିତି ଯେଉଁ ୟୋଗା ସେଣ୍ଟର ଥାଏ ସେଗୁଡ଼ିକ ମଧ୍ୟ ଖୋଲିଗଲାଣି, କିନ୍ତୁ କିଛି ଆଇନ ବା କିଛି କଟକଣା ଭିତରେ ସେଗୁଡ଼ିକୁ ଖୋଲିବା ପାଇଁ ଅନୁମତି ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ କୌଣସି ଧାର୍ମିକ ଅନୁଷ୍ଠାନ, ଅର୍ଥାତ୍ ମନ୍ଦିର ହେଉ ବା ମସଜିଦ୍ ହେଉ ବା ଚର୍ଚ୍ଚ ହେଉ, କୌଣସି ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିନାହିଁ। ଏ କଥା ବର୍ତ୍ତମାନ ହାଇକୋର୍ଟ ପାଖକୁ ମଧ୍ୟ ଯାଇଥିଲା, ହାଇକୋର୍ଟ ମଧ୍ୟ ସେହି ନିର୍ଦ୍ଦେଶ ଦେଲେ ଯେ ରାଜ୍ୟ ସରକାର ତାଙ୍କ ଅନୁସାରେ, ଅର୍ଥାତ୍ କିଛି ଯଦି ସେ ରାଜ୍ୟ ସରକାର ଚାହିଁଲେ ହିଁ ମନ୍ଦିର ଖୋଲାଯାଇପାରିବ ବା କୌଣସି ଧାର୍ମିକ ଅନୁଷ୍ଠାନ ଖୋଲାଯାଇପାରିବ। ତେବେ ଆପଣ ଯେଉଁ କଥା କହିଲେ ଯେ ଏଠାରେ ସ୍ଥିତି କେମିତି ଅଛି ଲିଙ୍ଗରାଜ ମନ୍ଦିରରେ, ମୁଁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ଅଛନ୍ତି, ତାଙ୍କୁ କହିବି ଦେଖାଇବା ପାଇଁ ଯେ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ପରିସର, ଯେଉଁ ଲିଙ୍ଗରାଜ ମନ୍ଦିର ମନ୍ଦିର ମାଳିନୀ ସହର ଭାବେ ଭୁବନେଶ୍ୱର ଯେଉଁ ମନ୍ଦିର ପାଇଁ ଅଧିକ ପ୍ରସିଦ୍ଧ, ସେହି ମନ୍ଦିର ଦେଖିପାରୁଥିବ ମନ୍ଦିର ପରିସର ସମ୍ପୂର୍ଣ୍ଣ ଶୂନଶାନ। ଏଠାରେ କେବଳ କିଛି ସୁରକ୍ଷାକର୍ମୀ ମନ୍ଦିରରେ ଯିଏ ପୂଜାର୍ଚ୍ଚନା ବର୍ତ୍ତମାନ କରୁଛନ୍ତି, ଠାକୁରଙ୍କ ନୀତିକାନ୍ତି କରୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର, ସେତିକି ସେବାୟତ କେବଳ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେମାନେ ମଧ୍ୟ ପୂଜାର୍ଚ୍ଚନା ସରିବା ପରେ ଆସିକି ନିଜ ନିଜ ଘରକୁ ମଧ୍ୟ ପଳାଉଛନ୍ତି, କିନ୍ତୁ ଭକ୍ତ ଜଣେ ହେଲେ ଏଠାରେ ଦେଖାଯାଉନାହିଁ। କେବଳ ଯେହେତୁ ସୋମବାର ମହାପ୍ରଭୁ ଶିବଙ୍କ ବାର, ସେଥିପାଇଁ ସୋମବାର ଦିନ କିଛି ଭକ୍ତ ଆସିଥାନ୍ତି ବୋଲି ଆମେ ଯାହା ପଚାରି ବୁଝୁଥିଲୁ, କିନ୍ତୁ ସେମାନେ ବି ବାହାରୁ ତାଙ୍କ ଭୋଗ ହେଉ ବା ଫୁଲ ନୈବେଦ୍ୟ ଯାହା ବି ଆଣିଥାନ୍ତି ଠାକୁରଙ୍କ ପାଇଁ, ସେଗୁଡ଼ିକୁ ଯିଏ ସେବାୟତ ଥାନ୍ତି ବା ଯିଏ ଏଠାରେ ପୂଜାରୀ ଥାନ୍ତି ତାଙ୍କ ହାତକୁ ବଢ଼େଇ ଦିଅନ୍ତି ଏବଂ ସିଏ ଭିତରକୁ ନେଇଯାଆନ୍ତି ଠାକୁରଙ୍କୁ, ଠାକୁରଙ୍କ ଠାରେ ଭୋଗ ଲାଗି କରିକି ପୁଣି ଥରେ ସେମାନଙ୍କୁ ଆଣିକି ଭୋଗ ଦେଇଥାନ୍ତି ଭକ୍ତମାନଙ୍କୁ, କିନ୍ତୁ ଭିତରକୁ ପ୍ରବେଶ ପାଇଁ ବର୍ତ୍ତମାନ ସୁଦ୍ଧା ଏଠାରେ ମଧ୍ୟ ଅନୁମତି ମିଳିନାହିଁ। କେବଳ ଯେ ଏଇ ଲିଙ୍ଗରାଜ ମନ୍ଦିର ଅଛି ତାହା ନୁହେଁ, ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି ବା ରାଜ୍ୟରେ ମନ୍ଦିର ପରିସର ପୁରା ଖାଁ ଖାଁ ଲାଗୁଛି, ଭକ୍ତ ନାହାନ୍ତି, ବିନା ଭକ୍ତରେ ମନ୍ଦିର ପୁରା ଶୂନଶାନ ହୋଇପଡ଼ିଛି। ତେବେ ସେବାୟତମାନଙ୍କ ପାଖରେ ଯଦି ଦେଖିବା, ସେମାନଙ୍କୁ ମଧ୍ୟ କିଛି ନା କିଛି କଷ୍ଟ ଅନୁଭବ ହେଉଥିବ, କାରଣ ସେମାନଙ୍କର ରୋଜଗାର ବା ସିଏ ଯାହା ଇନକମ୍ କରିଥାନ୍ତି ପ୍ରତ୍ୟେକ ଦିନ ଭକ୍ତ ଆସିବା ଦ୍ୱାରା ତାଙ୍କର ରୋଜଗାରରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ଯିବା କଟକକୁ, କଟକ ପରିସରରେ ରହିଛନ୍ତି, କଟକରେ ରହିଛନ୍ତି ଆମ ପ୍ରତିନିଧି ନିହାରିକା ନନ୍ଦ ରହିଛନ୍ତି। ତେବେ ନିହାରିକାଙ୍କ ସହିତ ଆଲୋଚନା କରିବା, ନିହାରିକା କେଉଁ ମନ୍ଦିରରେ ଆପଣ ଅଛନ୍ତି କଟକରେ ଏବଂ ସେଠିକାର ପରିବେଶ କିଭଳି ରହିଛି? ହଁ ଚିନ୍ମୟୀ, ନିଶ୍ଚୟ ଭାବରେ କହିବି। ଆମେ ବର୍ତ୍ତମାନ କଟକ ଚଣ୍ଡୀ ମନ୍ଦିରଙ୍କ ସାମ୍ନାରେ, ଯେମିତିକି ଆପଣମାନେ ଜାଣିଛନ୍ତି ଆଉ ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା କଟକ ଚଣ୍ଡୀ ମନ୍ଦିରର କେତେ ପ୍ରସିଦ୍ଧ, ଆଉ ବର୍ତ୍ତମାନ ସମୟରେ ଆମେ କଟକ ଚଣ୍ଡୀ ମନ୍ଦିର ସାମ୍ନାରେ ହିଁ ଅଛୁ। ବର୍ତ୍ତମାନ ତାଙ୍କର ପୂଜକଙ୍କର ମୁଁ ରିଆକ୍ସନ୍ ନେଉଥିଲି, ବର୍ତ୍ତମାନ ବି ନେବାକୁ ଚାହିଁବି। ବର୍ତ୍ତମାନ ଯେମିତି ଆପଣ ଜାଣିଛନ୍ତି ମନ୍ଦିର ଖୋଲିବା ନେଇକି ବର୍ତ୍ତମାନ ହାଇକୋର୍ଟର ନିଷ୍ପତ୍ତି ଏଇଆ କି ଯେ ରାଜ୍ୟ ସରକାରଙ୍କ ଉପରେ ସେ ଛାଡ଼ିଛନ୍ତି, କହିପାରିବା ଯେ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ନିର୍ଭର କରୁଛି କି ମନ୍ଦିରଗୁଡ଼ିକ ଖୋଲିବା ପାଇଁ କି ଖୋଲାଯିବ କି ନାହିଁ। ଆଉ ସିଏ ବି କଣ୍ଟେନମେଣ୍ଟ ଜୋନ୍ ବାହାରର ମନ୍ଦିର ଗୁଡ଼ାକରେ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହିବ ଓପନିଂ ପାଇଁ, କିନ୍ତୁ ଏଇଠି ନିଶ୍ଚୟ ଭାବରେ ଚିନ୍ମୟୀ ପୁଣି କହିବି, ଯେମିତି ଆପଣ ପୁରୀ ମନ୍ଦିର କଥା କୁହନ୍ତୁ ବା ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର କଥା କୁହନ୍ତୁ, ପ୍ରଥମ କଥା ହେଉଛି ଭକ୍ତଙ୍କର ଆସ୍ଥା ଓ ବିଶ୍ୱାସର କଥା। ବର୍ତ୍ତମାନ ନିଶ୍ଚୟ ଭାବରେ ଭକ୍ତ ହୁଅନ୍ତୁ, ପୂଜକମାନେ ହୁଅନ୍ତୁ, ଏଠିକାର ପାଖାପାଖି ଲୋକ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ମନ୍ଦିର ଖୋଲିବା ପାଇଁ, ତେଣୁ ସେ ନେଇ କିଛି ପ୍ରତିକ୍ରିୟା ନିଶ୍ଚୟ ଭାବେ ରଖିବି। ଆପଣ ଆପଣଙ୍କର କ'ଣ ଭାବୁଛନ୍ତି ବର୍ତ୍ତମାନ ମନ୍ଦିର ଖୋଲିବାକୁ ନେଇକି ହାଇକୋର୍ଟ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି, ଆପଣମାନଙ୍କର କ'ଣ? ଦେଖନ୍ତୁ, ଆଜିକୁ 5 ମାସ ହେଲାଣି ମାଆଙ୍କର ମନ୍ଦିର ବନ୍ଦ ହୋଇ ପଡ଼ିଛି, ନା ଭକ୍ତମାନଙ୍କର ଆଗମନ ରହୁଛି, ନା ପୂଜଙ୍କର ଦାନ ଦକ୍ଷିଣା ଉପରେ ବି ପ୍ରଭାବ ପଡ଼ୁଛି। ତା ସହିତ ପୂଜକମାନେ ମାନେ ଭକ୍ତମାନେ ଆସୁଛନ୍ତି ମନ୍ଦିର ପାଖରୁ ନିରାଶ ହୋଇ ଫେରିବାକୁ ପଡ଼ୁଛି,
ତା ସହିତ ମନ୍ଦିର ବନ୍ଦ ହେବା କାରଣରୁ ଯେଉଁ ପୂଜକମାନେ ଯେଉଁ ଭକ୍ତମାନେ ଦାନ ଦକ୍ଷିଣା ଉପରେ ଚଳୁଥିଲେ ସେମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ନା ସେ ଦାନ ଦକ୍ଷିଣା ମିଳୁଛି, ନା ସେଥିରୁ ଆମେ ଚଳିବା, ବିଭିନ୍ନ ଆମ ପରିବାର ଭରଣ ପୋଷଣ ସେଥିରେ ବହୁତ ପ୍ରଭାବିତ ହେବାକୁ ପଡ଼ୁଛି। ତେଣୁକରି ଆମେ ଜଣେ ଭକ୍ତଙ୍କର ବି ଏଠି ନିଶ୍ଚୟ ପ୍ରତିକ୍ରିୟା ନେବା ଚିନ୍ମୟ, ଆପଣ ଏଠିକାର ରୋଗ ରହୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଆଜ୍ଞା ପାଞ୍ଚ ମାସ ହେଲାଣି ମନ୍ଦିର ବନ୍ଦ ରହିଛି? ଆଜ୍ଞା ମ୍ୟାଡ଼ାମ୍ ଦେଖନ୍ତୁ, ନିଶ୍ଚିନ୍ତ ଏଇଟା ତ ମ୍ୟାଡ଼ାମ୍ ବହୁତ ଦୁଃଖର ବିଷୟ ଯେ କଟକର ପ୍ରତିଷ୍ଠା ଅଧ୍ୟାଦେବୀ ମା କଟକ ଚଣ୍ଡୀ, ଯାହାକି ଏ ସମୟରେ କରୋନା ମହାମାରୀ ସମୟରେ ଯେଉଁ ଆପଣମାନେ ବନ୍ଦ, ସରକାରକୁ ମୁଁ ଅନୁରୋଧ କରୁଛି କି ମନ୍ଦିର ଖୋଲିବା ଦ୍ୱାରା ଯେଉଁ କରୋନା ମହାମାରୀ ନିଶ୍ଚିନ୍ତ ଦୂର ହେବ। ମା ଅଧିଷ୍ଠାତ୍ରୀ କଟକ ଚଣ୍ଡୀଙ୍କୁ ଏତିକି ଏତିକି ତାଙ୍କର ନିଶ୍ଚିନ୍ତ ମୁଁ ତାଙ୍କ ଉପରେ ସରକାରକୁ ଅନୁରୋଧ କରୁଛି, ଯେଉଁଠି ଜିମ୍ ପାର୍କ ଖୋଲାଯାଉଛି ସେଠି ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧି ପ୍ରପର ପିପି ପର୍ସନାଲ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ୟୁଜ୍ କରି ମନ୍ଦିର ଖୋଲାଯାଉ, ବାସ୍ କଣ୍ଟେନମେଣ୍ଟ ଜୋନ୍ ହେଲେ ବି ସରକାରଙ୍କର ପୋଲିସଙ୍କ ଅନୁରୋଧ, ଯେହେତୁ ମଦ ଦୋକାନ ଖୋଲି ଦିଆଯାଉଛି ବର୍ତ୍ତମାନ ଅନଲାଇନ୍ରେ ମଦ ବି ମିଳୁଛି, କିନ୍ତୁ ମାଆଙ୍କର ଯେତେବେଳେ ଭକ୍ତଙ୍କର ଏ ଲୁହ ପଳେଇ ଆସୁଛି, ଯେହେତୁ ଏ କରୋନା ସମୟରେ ମା ଅଧିଷ୍ଠାତ୍ରୀ ଦେବୀ ନିଶ୍ଚିନ୍ତ ଦୂର କରିବେ, ଏ ଯେହେତୁ ପୂଜକମାନେ ରହିଛନ୍ତି ତାଙ୍କର ବି ପେଟପଟି ଅଛି, ସଂସାର ଅଛି, ସେମାନଙ୍କୁ କିଛି ସରକାରୀ ସାହାଯ୍ୟ ଦିଆଯାଉ। ଯେମିତିକି ଆପଣ ଦେଖୁଥିଲେ ଚିନ୍ମୟୀ, ସେ କହୁଥିଲେ ଭକ୍ତ ଜଣଙ୍କ ଯେ ହୋ ବି ପୂଜକ ଜଣଙ୍କ ଯେ କେତେ ଅସୁବିଧା ହେଉଛି ଏଠି, ନିଶ୍ଚୟ ଭାବରେ ପୁଣି କହିବି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ହାଇକୋର୍ଟ, ନିଶ୍ଚୟ ଭାବରେ ବର୍ତ୍ତମାନ ଯେମିତିକି ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ଯେ ଜଣେ ପୂଜକ ଏବଂ ଭକ୍ତ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ମନ୍ଦିର ନ ଖୋଲିବା ନେଇକି କେତେ ଅସୁବିଧା ହେଉଛି, ଭକ୍ତ ଏବଂ ସେବାୟତ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘୋର ଅଭାବରେ ରହିଛନ୍ତି ଏବଂ ସମସ୍ତଙ୍କ ଉପରେ ପ୍ରଭାବ ପଡୁଛି। ବହୁତ ବହୁତ ଧନ୍ୟବାଦ ନିହାରିକା ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ବର୍ତ୍ତମାନ ଯିବା ପୁରୀକୁ, ପୁରୀରେ ଆମ ସହିତ ଯୋଡ଼ିଯାଇଛନ୍ତି ଆମ ପ୍ରତିନିଧି ଆଲୋକ ଯୋଡ଼ିଯାଇଛନ୍ତି ପୁରୀର ଜଗନ୍ନାଥ ମନ୍ଦିର। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଦିନ ରାଜ୍ୟ ହେଉ ବା ରାଜ୍ୟ ବାହାରୁ ସମସ୍ତେ ଆସନ୍ତି, ଯଦିଓ ବର୍ତ୍ତମାନ ରାଜ୍ୟ ବାହାରୁ ଆସିବା ସମ୍ଭବପର ନୁହେଁ କିମ୍ବା ଅନ୍ୟ କୌଣସି ରାଜ୍ୟର ଜିଲ୍ଲା କଥା କୁହନ୍ତୁ ଯଦି ସମ୍ଭବପର ନୁହେଁ, କିନ୍ତୁ ପୁରୀବାସୀ ସେମାନଙ୍କ ଉପରେ କେତେ ପ୍ରଭାବ ପକାଇଛି? ଆଲୋକ, ବର୍ତ୍ତମାନ ଆପଣ ପୁରୀ ମନ୍ଦିରରେ, ମୁଁ ଏତିକି ତ କହିପାରିବି ଯେ ଆପଣ ପୁରୀ ମନ୍ଦିରରେ ନିଶ୍ଚିତ ଥିବେ, ପୁରୀ ମନ୍ଦିର ସମ୍ମୁଖରେ ସେଠିକାର ପରିବେଶ କିଭଳି ଦେଖୁଛନ୍ତି, ବର୍ତ୍ତମାନ ପୁରୀବାସୀ କିଭଳି କଷ୍ଟ ଅନୁଭବ କରୁଛନ୍ତି ଏବଂ ଭକ୍ତ ଆଉ ଭଗବାନଙ୍କର ଯେଉଁ ଭାବାବେଗ ସହିତ ଯେଉଁମାନେ ଜଡ଼ିତ ସେମାନଙ୍କୁ ବର୍ତ୍ତମାନ ଯେଉଁ ଦୂରେଇ ଯାଇଛି ତାକୁ ନେଇକରି ସମସ୍ତଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ନିଶ୍ଚିତ ଭାବରେ ଚିନ୍ମୟୀ, ଆମେ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ ଏବଂ ଗୋଟେ କଥା ଆମେ କହିବୁ, କରୋନା ସକାଶେ ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ମହାମିଳନ ବନ୍ଦ ରହିଛି ଏବଂ କରୋନା ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ବିଚ୍ଛେଦ ସୃଷ୍ଟି କରିଛି ଯେ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ବଲ୍ ଫୋପାଡ଼ିଛନ୍ତି। ରାଜ୍ୟ ସରକାର କେତେ ଶୀଘ୍ର ନିଷ୍ପତ୍ତି ନେବେ ଯେଉଁ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିକି ବିନା କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଧର୍ମାନୁଷ୍ଠାନଗୁଡ଼ିକ ରାଜ୍ୟର ଅଛି, ଶ୍ରୀମନ୍ଦିର ହେଉ ଲିଙ୍ଗରାଜ ମନ୍ଦିର ହେଉ ତଥା ରାଜ୍ୟର ବିଭିନ୍ନ ମନ୍ଦିର ହେଉ, କିଭଳି ଭାବରେ କେତେ ଶୀଘ୍ର ଖୋଲାଯାଇପାରିବ ସେଥିପାଇଁ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ଯଦି ଆମେ ଶ୍ରୀମନ୍ଦିର କଥା ଚିନ୍ମୟୀ କହିବା, ମାର୍ଚ୍ଚ ମାସ 19 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗି ରହିଛି, ଯେହେତୁ କରୋନାର ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟ ସରକାର ବର୍ତ୍ତମାନ ଶ୍ରୀମନ୍ଦିରକୁ ବନ୍ଦ ରଖିଛନ୍ତି। ଆମେ ଆଲୋଚନା କରିବା ଆମ ସହିତ ଯୁବ ଦୈତପତି ସେବାୟତ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲିବା କେତେ ଆବଶ୍ୟକ କାରଣ ଅନ୍ୟ ମନ୍ଦିରଗୁଡ଼ିକରେ ଆପଣ ଦେଖୁଛନ୍ତି ସେବାୟତ ଅନେକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଗତ 4 ମାସ ଧରିଠୁ ଅଧିକ ବନ୍ଦ କରାଗଲାଣି। ଭକ୍ତମାନେ ଭଗବାନଙ୍କ ଠାରୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ଏହି ସାରା ବିଶ୍ୱ ପୃଥିବୀକୁ ଯେଉଁ ମହାମାରୀ ଗ୍ରାସ କରିଛି, ଯେପରି ଭାବରେ ସମସ୍ତ ଦିନକୁ ଦିନ ଏହି ରୋଗ ଆକ୍ରାନ୍ତ ବଢ଼ି ଚାଲିଛି ଏବଂ ତାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଥିପାଇଁ ମନ୍ଦିର ଭିତରେ ସେବାୟତଙ୍କ ଛଡ଼ା କୌଣସି ଭକ୍ତମାନଙ୍କୁ ଯିବାକୁ ପ୍ରବେଶକୁ ବାରଣ କରାଯାଇଛି। କିନ୍ତୁ ଏଇ ଯେଉଁ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ସମସ୍ତ ମନ୍ଦିରମାନଙ୍କୁ ଖୋଲାଯିବା ପାଇଁ, ଏହାକୁ ଅତି ଆନନ୍ଦର, ସମସ୍ତ ଭକ୍ତମାନେ ଏହାକୁ ଅତି ଖୁସି ହେବେ। ଯେପରି ଭାବରେ ସମସ୍ତ ଭକ୍ତ ଏକ ମନରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଡାକିଥିଲେ, ସେହି ରଘୋଷଯାତ୍ରା ରଥଯାତ୍ରାରେ ମହାପ୍ରଭୁ ବାହାରି ଆସିଥିଲେ, ସେହିପରି ଭାବରେ ସମସ୍ତେ ଏକ ମନରେ ଡାକିଲେ ମହାପ୍ରଭୁ ସମସ୍ତ ଭକ୍ତଙ୍କର କଥା ଶୁଣି ଶ୍ରୀମନ୍ଦିର ଖୋଲିବେ ଏବଂ ସମସ୍ତ ଭକ୍ତକୁ ଦର୍ଶନ ଦେବେ। କିନ୍ତୁ ସବୁଠୁ ବଡ଼ କଥା ଗୋଟେ, ଏହି ମନ୍ଦିର ଖୋଲା ହେବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ରହିବା ଦରକାର କିପରି ଭାବରେ ସମସ୍ତ ସେବାୟତ ହୁଅନ୍ତୁ, ଏହି ରୋଗରୁ ଆକ୍ରାନ୍ତ ନ ହେବେ। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ବରିଷ୍ଠ ଦୈତପତ ସେବାୟତ ବିନାୟକ ଦାସ ମହାପାତ୍ର। ଆଜ୍ଞା, କରୋନା ସକାଶେ ବର୍ତ୍ତମାନ ଶ୍ରୀମନ୍ଦିର ବନ୍ଦ ରହିଛି, ଦର୍ଶନ ବନ୍ଦ ରହିଛି, କେବଳ ପାଳିଆ ସେବାୟତମାନେ ଯାଉଛନ୍ତି, କିଭଳି ଭାବେ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ନିଷ୍ପତ୍ତି ଛଡ଼ା ହେଇଛି, କିଭଳି ଭାବେ ସାମାଜିକ ଦୂରତ୍ୱକୁ ବଜାୟ ରଖିକି COVID-19 କଟକଣା ମୁତାବକ ରାଜ୍ୟ ସରକାର ମନ୍ଦିର ଖୋଲିବା କେତେ ଆବଶ୍ୟକ ହୋଇପଡ଼ୁଛି କାରଣ ଭକ୍ତମାନେ 5 ମାସରୁ ଉର୍ଦ୍ଧ ହେବ ମହାପ୍ରଭୁଙ୍କୁ ଦର୍ଶନ କରୁନାହାନ୍ତି? ଶୁଣନ୍ତୁ, ସର୍ବପ୍ରଥମେ ଯେଉଁ ପ୍ରକାର ଭାବରେ ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ଆମେ ତାକୁ ବର୍ତ୍ତମାନ ସ୍ୱାଗତ କରିବା।
ଏବଂ ଦୀର୍ଘ ପାଞ୍ଚ ମାସ ହେଲା ଜଗନ୍ନାଥ ମନ୍ଦିର ବନ୍ଦ ହୋଇଗଲାଣି। ଜଗନ୍ନାଥ ମନ୍ଦିର କ'ଣ ସାରା ରାଜ୍ୟରେ ସମସ୍ତ ଦେବାଦେବୀ ମନ୍ଦିର ବର୍ତ୍ତମାନ ବନ୍ଦ, ସମସ୍ତ ପୂଜକମାନେ ସେଠି ସେବାୟତମାନେ ସେଠି ପୂଜକମାନେ ସମସ୍ତେ ବର୍ତ୍ତମାନ ଆର୍ଥିକ ଅନାଟନରେ ବର୍ତ୍ତମାନ ଘୋର ଭାବରେ ବିପଦ ମୁହଁରେ ସମସ୍ତେ ମାନେ ଅନାହାର ଟାଣ ଭୋକ ଉପାସରେ ବି ଦିନ କାଟୁଛନ୍ତି। ତେଣୁକରି ଗୋଟିଏ ଜିନିଷ ହେଉଛି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରର ଗୋଟିଏ ସଂସ୍ଥା ହେଉଛି କାହିଁକିନା ଏଠି ଯଦି ଦର୍ଶନ ନ କଲେ ତେଣୁକରି ସମସ୍ତ ଅର୍ଥନୈତିକ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯିବ। କାହିଁକି ନା ଏଠି ହେଉଛି ସେବାୟତଙ୍କର ଅସୁବିଧାରେ ପଡ଼ିଲେ ଉଠା ଦୋକାନଠୁ ଆରମ୍ଭ କରିକି ଆମର ହୋଟେଲ୍ଠୁ ରିକ୍ସାବାଲାଠୁ ସମସ୍ତେ ଜଗନ୍ନାଥ ମନ୍ଦିର ଯଦି ନ ଖୋଲିବ, ଯାତ୍ରୀ ଯଦି ନ ଆସିବେ, ଏ ସମସ୍ତ ଅସୁବିଧାରେ ଆମେ ସମସ୍ତେ ଚାଲିବୁ। ଯେଉଁଦିନ ମନ୍ଦିର ଖୋଲିବା କଥା ନିଷ୍ପତ୍ତି ନିଆଯିବ, ରାଜ୍ୟ ସରକାର ଯଦି ନିଷ୍ପତ୍ତି ନେଲେ ଭିଡ଼ ଆଜ୍ଞା ସମ୍ଭାଳି ପାରିବେ ତ ପୋଲିସ? ଭିଡ଼ ସମ୍ଭାଳି ହେବନି ଆଜ୍ଞା? ଶୁଣନ୍ତୁ, ବର୍ତ୍ତମାନ ଆମେ ଦେଖିଲେ ଅଗଷ୍ଟରେ ବି ମହାମାରୀ ଜୋରରେ ବ୍ୟାପିଛି। ରାଜ୍ୟ ସରକାର ନିଶ୍ଚିତ ଭାବରେ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆମକୁ ଏଇ ଅଗଷ୍ଟ ମାସଟାକୁ ଅପେକ୍ଷା କରିବାକୁ ପଡ଼ିବ। ତା ବାଦ କିନ୍ତୁ ବର୍ତ୍ତମାନ ଆଗାମୀ ଦିନରେ ଗଣେଶ ପୂଜା ଆସିଲାଣି, ଦୁର୍ଗା ପୂଜା ଆସିଲାଣି, ତାପରେ ଆମର କାର୍ତ୍ତିକ ମାସ ନାଗାର୍ଜୁନ ବେଶ, ବଡ଼ଦିନ, ବର୍ତ୍ତମାନ ନୂଆବର୍ଷ, ଏଇସବୁ ଏଇ ଯେଉଁ ତିନି ଚାରି ମାସରେ ପୁରୀର ଅର୍ଥନୈତିକ ଏଭଳି ଭାବରେ ଇଏ ହୁଏ, କେତେଥିରେ ସମସ୍ତେ ହାରାହାରି ବର୍ଷେ ପର୍ଯ୍ୟନ୍ତ ଚଳିଯାଆନ୍ତି। ତିରୁପତି ମନ୍ଦିର ଅବସ୍ଥା ଦେଖିଲେଣି ଆଜ୍ଞା, କିଭଳି ଭାବରେ ସେବାୟତମାନେ କରୋନା ସଂକ୍ରମିତ ହେଲେଣି? ଶୁଣନ୍ତୁ, କରୋନା ସଂକ୍ରମିତ ହୋଇକରି ବି ସେଠି ମନ୍ଦିର ଖୋଲା ରହିଛି, ସେଠି ଦର୍ଶନ ଚାଲିଛି। ତେଣୁକରି ଆମେ କହୁନେ ଆମର ଏଠି ଜଗନ୍ନାଥ ମନ୍ଦିରରେ କେତେ ସଂଖ୍ୟକ ଲୋକ ଦିନକୁ ଯାଇପାରିବେ, ତେଣୁକରି ସେଠି କେଉଁଭଳି ଭାବରେ କରୋନାକୁ ମାନିବାକୁ ପଡ଼ିବ, ତା'ର ବ୍ୟବସ୍ଥାକୁ ମାନିବାକୁ ପଡ଼ିବ, ରାଜ୍ୟ ସରକାର କେନ୍ଦ୍ର ସରକାର ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଭକ୍ତମାନଙ୍କୁ ସବୁ ଜିନିଷ ସେବାୟତମାନେ ମାନିକିରି କେଉଁଭଳି ଭାବରେ ମନ୍ଦିର ଦର୍ଶନ ହୋଇପାରିବ ସେ ପ୍ରସ୍ତୁତି ଖସଡ଼ା ରାଜ୍ୟ ସରକାର। ନିଶ୍ଚିତ ଭାବେ ଚିନ୍ମୟୀ, ଶେଷ ପ୍ରତିକ୍ରିୟା ନେବା ଆମ ସହିତ ଅଛନ୍ତି ଡକ୍ଟର ଶରତ ମାରିଆ। ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହିଁବି କି ଯଦି ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବାକୁ ଅନୁମତି ଦେଉଛନ୍ତି, କିଭଳି କଟକଣାରେ ଶ୍ରୀମନ୍ଦିର ଖୋଲିବା ଆବଶ୍ୟକ? ସଂକ୍ଷେପରେ ଚାହିଁବି। ଦେଖନ୍ତୁ, ଶ୍ରୀମନ୍ଦିର ନିହାତି ଖୋଲିବା ଦରକାର, ଯେହେତୁ ସପିଂ ମଲ୍ ଖୋଲୁଛି, ସବୁକିଛି ଖୋଲୁଛି, ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଖୋଲାଯାଉ। ନିକଟ ଭବିଷ୍ୟତରେ ନାଗାର୍ଜୁନ ବେଶ ଅଛି, ଏ ବେଶ ହୁଏତ ଆଉ ଥରେ ଆସିଲା ବେଳକୁ ପୁଣି 25 ବର୍ଷର ଅପେକ୍ଷା। ସେତେବେଳକୁ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ, ସିନିୟର ସିଟିଜନ୍, ତାଙ୍କ ମନରେ ଗୋଟେ ବ୍ୟାକୁଳତା ରହିଛି ଯେ ମହାପ୍ରଭୁଙ୍କର ସତେ କ'ଣ ଆମର ଜୀବଦଶାରେ ଆଉ ଦେଖିପାରିବାନି ନାଗାର୍ଜୁନ ବେଶ। ତେଣୁ ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିସାରିଲେଣି ଯେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିଛନ୍ତି, ତେଣୁ ରାଜ୍ୟ ସରକାରଙ୍କର ଇଏ ଗୋଟେ ଗୁରୁ ଦାୟିତ୍ୱ ଯେ ଆବଶ୍ୟକ ସାନିଟାଇଜର ବା କୋଭିଡ୍ କଟକଣାକୁ ମାନି ଶୃଙ୍ଖଳାର ସହିତ ପ୍ରଥମେ ପୁରୀର ଲୋକାଲ ଲୋକ ଯାଆନ୍ତୁ, ତାପରେ ଜିଲ୍ଲା ଲୋକ ଯାଆନ୍ତୁ, ତାପରେ ରାଜ୍ୟବାସୀ ଯାଆନ୍ତୁ, ସମସ୍ତଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉ, ଏମାନେ ସେମାନେ ମହାପ୍ରଭୁଙ୍କର ଦର୍ଶନ ପାଆନ୍ତୁ। ନିଶ୍ଚିତ ଭାବେ ଚିନ୍ମୟୀ, ରାଜ୍ୟ ସରକାରଙ୍କ ଉପରେ ସମସ୍ତଙ୍କର ଦାବି ରହୁଛି କୋଭିଡ୍-19 କଟକଣା ସହିତ 4.5 କୋଟି ଓଡ଼ିଆଙ୍କ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ଶ୍ରୀମନ୍ଦିର ଖୋଲନ୍ତୁ ଏବଂ ଶ୍ରୀମନ୍ଦିର ସହିତ ଯେଉଁ ଅଙ୍ଗାଙ୍ଗୀ ପର୍ଯ୍ୟଟନ ଶିଳ୍ପ ଜଡ଼ିତ ରହିଛି, ଯେଉଁ ଛୋଟ ଛୋଟ ଦୀପ ଦୋକାନୀ ହୁଅନ୍ତୁ, ଖଜା ଦୋକାନୀ ହୁଅନ୍ତୁ, ସେମାନେ ମଧ୍ୟ ଆର୍ଥିକ ଅନଟନର ଶିକାର ହେଉଛନ୍ତି, ତ ଖୁବ୍ ଶୀଘ୍ର ରାଜ୍ୟ ସରକାର କୋଭିଡ୍-19 କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲିବାକୁ ବିଭିନ୍ନ ସ୍ତରରେ ଦାବି ହେଉଛି। ନିହାତି ଭାବରେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯଦି ମନ୍ଦିର ଖୋଲିବା ପ୍ରସଙ୍ଗ ଉଠିବ, କେବଳ ମନ୍ଦିରରେ ଭକ୍ତ ନୁହେଁ, ଭକ୍ତଙ୍କ ସହିତ ସେବାୟତମାନେ ରୁହନ୍ତୁ ଏବଂ ମନ୍ଦିର ସହିତ ଜଡ଼ିତ ଥିବା ପ୍ରତ୍ୟେକ ଛୋଟମୋଟ ଦୋକାନ କଥା କୁହନ୍ତୁ, ଯେମିତିକି ଭୋଗ ଦୋକାନୀ କଥା କୁହନ୍ତୁ, ଏବଂ ଯେଉଁମାନେ ମାଟିର ପାତ୍ର ବିକ୍ରି କରୁଛନ୍ତି ମନ୍ଦିର ପରିସରରେ, ଦୀପଟିଏ ହେଉ ମଧ୍ୟ, ସେମାନଙ୍କର ମଧ୍ୟ କେଉଁଠି ନା କେଉଁଠି ରୋଜଗାର ବା ପେଟ ପାଟଣା ଉପରେ ବର୍ତ୍ତମାନ ପ୍ରଶ୍ନ ଆସୁଛି ବା ସେମାନଙ୍କ କଥା ମଧ୍ୟ ଉଠୁଛି। ତେବେ ବର୍ତ୍ତମାନ ସରକାରଙ୍କର ସବୁଠୁ ବଡ଼ ଗୁରୁ ଦାୟିତ୍ୱ ରହିଛି ଯେ କୋଭିଡ୍-19 ଗାଇଡ଼ଲାଇନ୍ ଅନୁସାରେ କିଭଳି ଭାବରେ ସେ ମନ୍ଦିର ପରିସରକୁ ଖୋଲା କରିବେ ଏବଂ ଭକ୍ତ ଏବଂ ଭଗବାନଙ୍କର ଯେଉଁ ବିଚ୍ଛେଦ ହୋଇଛି ତାକୁ ମଧ୍ୟ ପୁଣି ଥରେ ପୁନର୍ବାର ତାକୁ ଯୋଡ଼ିପାରିବେ।